ଦେଖନ୍ତୁ, ସାରା ରାଜ୍ୟରେ ଆଜି ପୋଲିସ ପ୍ରଶାସନ ପ୍ରତି ସାଧାରଣ ଓଡ଼ିଆଙ୍କର ଯେଉଁ ବିଶ୍ୱାସ ଥିଲା, ଯେଉଁ ଭରସା ଥିଲା, ସେ ଭରସା କେଉଁଠି ନା କେଉଁଠି ଆଜି ସେ ଭରସା ପ୍ରତି ଆଜି ଚ୍ୟାଲେଞ୍ଜ ତିଆରି ହୋଇଛି। ଯେଉଁ ସମୟରେ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର ନାରା ଯେ ଆଇନ ତା ବାଟରେ ଯିବ ଏବଂ ଆମ ସମ୍ବିଧାନ ଆମକୁ ଯେଉଁ ଅଧିକାର ଦେଇଛି ଯେ ଇରେସ୍ପେକ୍ଟିଭ୍ ଅଫ୍ କାଷ୍ଟ କ୍ରିଡ଼ ରିଲିଜିଅନ୍ ସେକ୍ସ ପ୍ରଫେସନ୍ ସମସ୍ତଙ୍କ ପାଇଁ ଆଇନ ସମାନ, ଏଇ ବିଷୟକୁ ଆଜି ଗୋଟେ ଚ୍ୟାଲେଞ୍ଜ ସୁଶାନ୍ତ ସିଂ ଭଟଲିରେ ଠିଆ କରିଛନ୍ତି। ଯେଉଁଠି ମାନେ ନିଶା କାରବାର ହେଉଥିବାର ଘଟଣାର ସୁରାଗ ପାଇକି ପୁଲିସ ସେଇ ଜାଗାରେ ଯାଇକି ଛାପା ମାରିଲା, ତା ପରବର୍ତ୍ତୀ ସମୟରେ ଜଣେ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ତାଙ୍କର ସିଧାସଳଖ ଇଙ୍ଗିତରେ ଯେତେବେଳେ ଥାନାକୁ ଭାଙ୍ଗି ଦିଆଯାଉଛି, ସେ ସମୟରେ ସାଧାରଣ ଓଡ଼ିଆଟେ ପ୍ରଶ୍ନ କରୁଛି କ'ଣ ବିଜୁ ଜନତା ଦଳର କର୍ମୀ ଏବଂ ମୋ ଭଳି ସାଧାରଣ ଓଡ଼ିଆଟେ ପାଇଁ ଆଇନ ସମାନ ବୋଲି ଆମ ରାଜ୍ୟରେ ପ୍ରତିଷ୍ଠିତ ହୋଇପାରିଛି କ'ଣ? ଯେଉଁ ଜାଗାରେ ମାନେ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ନିଜେ ଆସିକି ବାଇଟ୍ରେ କହୁଛନ୍ତି ଯେ ଏଭଳି ଘଟଣା ଘଟିଲା, ସେଇ ଜାଗାରେ ସେମାନେ ଗଲେ ଏବଂ ସେ ଯେତେବେଳେ କହୁଛନ୍ତି ତାଙ୍କର ଅଡ଼ାମେଣ୍ଟ, ତାଙ୍କର ଯେଉଁ ମାନେ ମାନେ ଅହଙ୍କାର, ଏଇଟା ଯେତେବେଳେ ପ୍ରତିସ୍ଫୁଟ ହେଉଛି ଏବଂ ପୁଲିସ ଚୁପଚାପ ବସିଛି, ପୁଲିସ କୌଣସି ପ୍ରକାର 100 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେଉନାହିଁ, ସେ ସମୟରେ ପୁଲିସର ସମ୍ମାନ ପ୍ରତି ବି ଆଜି ଗୋଟେ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ତିଆରି ହୋଇଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟରେ ପୁଲିସ ପ୍ରତି ଏଇ ଯେଉଁ ଆହ୍ୱାନ ତିଆରି ହୋଇଛି, ବିଜୁ ଜନତା ଦଳର କର୍ମୀମାନେ ଗୁଣ୍ଡାମାନେ ଯେଉଁଭଳି ଭାବେ ଆଜି ପୁଲିସ ଥାନାକୁ ନିଜର ପାର୍ଟି ଅଫିସର ଏକ୍ସଟେନସନ୍ ବୋଲି ଭାବୁଛନ୍ତି, ଯେଉଁଭଳି ଭାବେ ପୁଲିସର ସ୍ଥାନୀୟ ଲୋକାଲ ଆଇଆଇସି ଏସ୍ଆଇମାନଙ୍କୁ ନିଜ ଦଳୀୟ କର୍ମୀ ନିଜର ସିକ୍ୟୁରିଟି ଗାର୍ଡ ହିସାବରେ ଟ୍ରିଟ୍ କରୁଛନ୍ତି, ଏଇ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଆଉ ଅନ୍ୟପକ୍ଷରେ ସାଧାରଣ ଓଡ଼ିଆଟେ ଆଜି ଏଫ୍ଆଇଆର୍ଟେ ଲଞ୍ଚ କରିବା ପାଇଁ ସଂଘର୍ଷ କରୁଛି, ସାଧାରଣ ଏଫ୍ଆଇଆର୍ରେ କେଉଁ ଦଫା ଲାଗିବ ତା ନେଇକି ପୁଲିସ ଷ୍ଟେସନରେ ପୁଲିସ ଅଫିସର ସାଧାରଣ ଓଡ଼ିଆଟିକୁ ରେଡ୍ ଚାର୍ଟ ଦେଉଛି, ତାକୁ ଲାଞ୍ଚ ନଦେଲେ ତାର କାମ ହେଉନି, ଶହ ଶହ ଲୋକ ଆସିକି ଲୋୟର ପିଏମ୍ଜିରେ ମାନେ ଆତ୍ମାହୁତି ଦେବା ପର୍ଯ୍ୟନ୍ତ କଥା ଯାଉଛି ଯେ ତାଙ୍କର କଥା ଶୁଣିପାରୁନାହାନ୍ତି। ଦେଖନ୍ତୁ, ଆମେ ଡିଜିଙ୍କ ପାଖକୁ ଆଜି ସାରା ଓଡ଼ିଶାର ଅତି କମ୍ରେ 147 ବିଧାନସଭାରେ 147 ଜାଗାରୁ ବିଭିନ୍ନ ଲୋକାଲ ଓଆଇସି, ଲୋକାଲ ଆଇଆଇସି, ଲୋକାଲ ଡିଏସ୍ପି, ଲୋକାଲ ଏସ୍ପି ଏବଂ ଯେଉଁ ଜାଗାରେ ଯେଉଁ ପୋଲିସ ଅଧିକାରୀ ଅଛନ୍ତି ତାଙ୍କ ଜରିଆରେ ଡିଜିଙ୍କ ପାଖକୁ ଆଜି ସାରା ଓଡ଼ିଶାର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନେତୃତ୍ୱମାନେ ଆଜି ମେମୋରାଣ୍ଡମ୍ ମାନେ ଜ୍ଞାପନ କରୁଛନ୍ତି ଏବଂ ଆମେ ଡିଜିଙ୍କୁ ଏହାଦ୍ୱାରା ଜଣାଇବା ପାଇଁ ଚାହୁଁଛୁ, ସ୍ଥାନୀୟ ପୋଲିସ ଅଧିକାରୀମାନଙ୍କ ଦ୍ୱାରା ଜଣାଇବା ପାଇଁ ଚାହୁଁଛୁ ଯେ ଯଦି ପୋଲିସ ପ୍ରଶାସନ ନିଜ ପ୍ରତି ଆସ୍ଥାକୁ ରିଷ୍ଟୋର କରିବା ପାଇଁ ଚାହୁଁଛି, ପୁନର୍ସ୍ଥାପିତ କରିବା ପାଇଁ ଚାହୁଁଛି, ଯଦି ପୋଲିସ ପ୍ରଶାସନ ପ୍ରମାଣିତ କରିବା ପାଇଁ ଚାହୁଁଛି ଯେ ପୋଲିସ ଥାନା ବିଜୁ ଜନତା ଦଳର ଏକ୍ସଟେନସନ୍ କାର୍ଯ୍ୟାଳୟ ନୁହେଁ ଏବଂ ପୋଲିସ ଅଧିକାରୀମାନେ ବିଜୁ ଜନତା ଦଳର କର୍ମୀ ନୁହନ୍ତି, ତାହେଲେ ସେମାନେ ସୁଶାନ୍ତ ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଗୋଟେ ଗୁଣ୍ଡା ରାତି ଅଧରେ ଆସିକି ଫେସବୁକ୍ରେ ଲାଇଭ୍ ଆସିକି ଆହ୍ୱାନ ଦେବ, ଚ୍ୟାଲେଞ୍ଜ ଦେବ ଏବଂ ସେଠି ପୋଲିସ ପ୍ରଶାସନ ଚୁପ୍ ହୋଇ ବସିବ, ଏ ସ୍ଥାଣୁତା ସାଧାରଣ ଓଡ଼ିଆଙ୍କ ପକ୍ଷେ ବରଦାସ୍ତ କରିବା ଯୋଗ୍ୟ ନୁହେଁ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଏ ଚେତାବନୀ ପୋଲିସ ପ୍ରଶାସନକୁ ବି ଦେଉଛି, ଯଦି ତୁମକୁ ତୁମର ନିଜର ସମ୍ମାନ ଇଜ୍ଜତ ବଞ୍ଚାଇବାର ଅଛି, ନିଜର ମାଡ଼ ଖାଇଥିବା ଅଧିକାରୀଙ୍କ ଇଜ୍ଜତ ବଞ୍ଚାଇବାର ଅଛି, ତାହେଲେ ସୁଶାନ୍ତ ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅ। ପଶ୍ଚିମ ଓଡ଼ିଶା କଥା କେବଳ ପଡ଼ିନି, ସାରା ଓଡ଼ିଶାର କୋଣ ଅନୁକୋଣକୁ ଯାଆନ୍ତୁ, ଗାଁ ଗହଳିକୁ ଯାଆନ୍ତୁ, ଯେଉଁ ଜାଗାକୁ ଆପଣ ଯିବା କଥା ଯାଆନ୍ତୁ, ସାଧାରଣ ଓଡ଼ିଆ ଯିଏ କୌଣସି ବି ପ୍ରକାର ଆଗ୍ରାଇଭ୍ଡ ହେଉଛି, ଭିକ୍ଟିମାଇଜ୍ଡ ହେଉଛି ଏବଂ ଫାଣ୍ଡିଟିକୁ ବି ଓଆଇସି ପାଖକୁ ନିଜର ଏଫ୍ଆଇଆର୍ଟିଏ ନେଇକି ଯାଉଛି, ସେ ସବୁ ଜାଗାରେ ଓଆଇସିମାନଙ୍କର ବ୍ୟବହାର ତା ପ୍ରତି ଏବଂ ପୁଲିସ ଥାନାରେ ଗୋଟେ ସିଷ୍ଟମେଟିକ୍ ଆରେଞ୍ଜମେଣ୍ଟ ହେଇଛି, ଏଇ କେସ୍ରେ ଆମେ ଏତିକି ଟଙ୍କା ନେଲେ ଚାର୍ଜସିଟ୍ ଲଗାଇବୁ, ଯେଉଁଠି ପୁଲିସ ପ୍ରଶାସନ ମାନେ ସାଧାରଣ ଜନତାର ଦୁଃଖରେ ସହଭାଗୀ ହେବା ପାଇଁ ପ୍ରସ୍ତୁତ ନୁହନ୍ତି, ମାନେ ମୋ ପୁଲିସ ମୋ ସରକାର ଭଳିଆ ଭାଣ୍ଡାମୀ ଭଳିଆ ବିଭିନ୍ନ ଯୋଜନା ଚାଲିଛି କିନ୍ତୁ ସାଧାରଣ ଓଡ଼ିଆଙ୍କ ପାଇଁ ସେଇଟା କୌଣସି ଦୃଷ୍ଟିରୁ କାର୍ଯ୍ୟକାରୀ ହେଉନାହିଁ, ସେଠି ପୁଲିସ ସାଧାରଣ ଓଡ଼ିଆଙ୍କ ସହିତ ନାହିଁ, ସାଧାରଣ ଜନତାଙ୍କ ସହିତ ନାହିଁ, ତେଣୁ ସାରା ରାଜ୍ୟରେ ଗୋଟେ ଅପରାଧୀମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି ହୋଇଛି, ଅପରାଧୀମାନେ ଅପରାଧ କରିବୁ ଏବଂ ବିଜୁ ଜନତା ଦଳର ଛତା ଯଦି ଧରିଦେବୁ ତାହେଲେ ଆମେ ସବୁ କେସ୍ରୁ ମୁକ୍ତି ପାଇଯିବୁ। ବିଜୁ ଜନତା ଦଳର ଛତା ଧରିବା ଆଜି ଗଙ୍ଗା ପାଣି ସଦୃଶ ହୋଇଯାଇଛି, ଗଙ୍ଗା ପାଣି ପକାଇଲେ ଯେମିତି ଅପବିତ୍ର ପବିତ୍ର ହୋଇଯାଏ, ବିଜେଡ଼ିର ବ୍ୟାନର ତଳେ ଠିଆ ହୋଇଗଲେ, ବିଜେଡ଼ିର ଉତ୍ତରୀୟ ପକାଇଦେଲେ, ଆଜି ଗୁଣ୍ଡା ଅପରାଧୀମାନଙ୍କୁ ସବୁ ପ୍ରକାର କ୍ଷମା, ସବୁ ପ୍ରକାର ମାଫି,
ତେଣୁ ଏଇ ଯେଉଁ ଆତ୍ମବିଶ୍ୱାସ ଅଛି ଗୁଣ୍ଡାମାନଙ୍କ ମନରେ ବିଜୁ ଜନତା ଦଳ ଏବଂ ତାଙ୍କର ଏକ୍ସଟେନସନ୍ କାର୍ଯ୍ୟାଳୟ ଯେଉଁ ସ୍ଥାନୀୟ ଥାନାମାନେ ତିଆରି କରିଛନ୍ତି ତା'ର ପରିଣାମ ସ୍ୱରୂପ ଆଜି ସେମାନେ ଏଭଳିଆ କାଣ୍ଡ ଭିଆଉଛନ୍ତି ଯେଉଁଠି ନବ ଦାସ ପୂର୍ବତନ ମନ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା ତା ପରିପ୍ରେକ୍ଷୀରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ତାଙ୍କ ପୁଅ ଜଣଙ୍କ ଉପରେ ଗାଡ଼ି ଚଲାଇ ଦେଲେ ଏଫ୍ଆଇଆର୍ର ମାନେ ଗାଡ଼ି ନମ୍ବର ଏଫ୍ଆଇଆର୍ ଚେଞ୍ଜ କରିଦିଆଗଲା ଯେଉଁଠି ମାନେ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନର ମନ୍ତ୍ରୀ ମାନେ ପ୍ରତାପ ଜେନାଙ୍କ ପାଖକୁ ସମନ ଆସୁଛି ସେ ତାକୁ ବୃକ୍ଷେପ ବି କରୁନାହାନ୍ତି ଏହି ସବୁ ଘଟଣାକୁ ଆପଣ ବିଚାର କଲେ ଦେଖିପାରିବେ ଓଡ଼ିଶାରେ ଗୋଟେ ଲ ଆଣ୍ଡ ଅର୍ଡ଼ର ଲେସ୍ ଗୋଟେ କନଷ୍ଟିଚ୍ୟୁସନ୍କୁ ଧ୍ୱଂସ କରୁଥିବା ଗଣତାନ୍ତ୍ରିକ ଅଧିକାରକୁ ନଷ୍ଟ କରୁଥିବା ଗୋଟେ ଏଇଭଳିଆ ପୁଲିସ ବ୍ୟବସ୍ଥା ଯେଉଁ ପୁଲିସ ବ୍ୟବସ୍ଥା କେବଳ ସରକାରୀ ଦଳର ଚାମଚାଗିରି କରିବାରେ ବ୍ୟସ୍ତ ସେହି ବ୍ୟବସ୍ଥାକୁ ଠିଆ କରାଯାଇଛି ଏବଂ ସାଧାରଣ ଓଡ଼ିଆକୁ ସାଧାରଣ ଜନତାକୁ ତା'ର ଅଧିକାରରୁ ବଞ୍ଚିତ କରାଯାଉଛି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।